ସମସ୍ତେ ତ ଜାଣିଛ ଏମିତି ଓଡ଼ିଶାରେ ଗୁରୁ ମାଂସ ବେପାର ଆଉ ସବୁ ହୋଟେଲରେ ମାନେ ପ୍ରତ୍ୟେକ ଜିଲ୍ଲାକୁ ଗୁରୁ ମାଂସ ସପ୍ଲାଏ କରୁଛନ୍ତି ପଠାଣ ମାନେ। ଆଉ କିଏ କହୁଛି ତ ବ୍ଲଗର ମାନଙ୍କର ଭୁଲ, କିଏ କହୁଛି ହୋଟେଲ ମାନଙ୍କର ଭୁଲ, କିଏ କହୁଛି ପଠାଣ ମାନଙ୍କର ଭୁଲ। ଦେଖ ଭୁଲ ତ କାହାକୁ ଆମେ ଦବା, ଭୁଲ ତ ସମସ୍ତଙ୍କର ରହୁଛି। ଯଦି ଗୋଟେ ହିନ୍ଦୁ ସମସ୍ତଙ୍କୁ ଚାହିଁବ ଯେ ହିନ୍ଦୁ ଗୁରୁ ମାଂସ ଖୋଇବା ପାଇଁ, ତା ତ ଫାଷ୍ଟ ଭୁଲ। ଆଉ ସବୁଠୁ ବଡ଼ ଭୁଲ ହେଲା କି ଆମେ ଗୁରୁ କତରୁ ଛେନା ଖାଉଛନ୍ତି, କ୍ଷୀର ଲହୁଣୀ ସବୁ କିଛି ଖାଇକି ଆମେ ଲାଷ୍ଟକୁ ବିକି ଦଉଛନ୍ତି। ଆଉ ସେଟାକୁ ନେଇ କରିବେ କ'ଣ ପଠାଣ ମାନେ, ସେ ମାନେ ନେଇକି ଆମକୁ ହିଁ ଲାଷ୍ଟକୁ ଖାଇବାକୁ ଦେଲେ, ଏଟା ବି ଗୋଟେ ଆମର ଭୁଲ। ଆଉ ବ୍ଲଗର ମାନେ ପଇସା ପାଇଁ ଏମିତି ସବୁ କରିବା, ଯଦି ଜାଣିଛନ୍ତି ସେଠି ଗୁରୁ ମାଂସ ଦିଆ ହଉଛି ବୋଲି ତାହେଲେ ତାଙ୍କର ବି ଭୁଲ। ଯଦି ନ ଜାଣିଛନ୍ତି ଗୋଟେ ବ୍ଲଗର କାମ ବି ସେ ଏମିତି ଫୁଡ ବ୍ଲଗର କାମ ସେ କ'ଣ କରିବ, ସେ ଦେଖେଇବ ନା। ଆଉ ତାର ବି କିଛି ଭୁଲ ରହୁଛି। ମାନେ ପ୍ରକୃତର ଭୁଲଟା କ'ଣ ସେଟା ଆପଣ କୁହନ୍ତୁ କମେଣ୍ଟ କରନ୍ତୁ, ପ୍ରକୃତରେ ଭୁଲ କ'ଣ, ଆଉ କ'ଣ କଲେ ଏଇ ଯୋଉ ଜିନିଷଟା ବନ୍ଦ ହବ, ଟୋଟାଲ ବନ୍ଦ। ଗୁରୁ କଟା ହବନି, ଗୁରୁ ବିକା ହବନି, କି ଗୁରୁଙ୍କ ଉପରେ କିଛି ହବନି, ସେଇଟା ହିଁ କଲେ ସବୁଠୁ ବେଷ୍ଟ। ନାଇଁ କି ଗୁରୁ ଆମେ ପାଳିବା, ତା ଲାଭ ଉଠେଇବା, ଲାଭ ସରିଗଲେ ବିକିଦବା, ଆଉ ସେ ନେଇ କାଟିବେ, କେତେ ନେଇ କାଟିବେ ନା। ତମେ ଯଦି ସବୁ ଗୁରୁଠୁ ଛେନା ଦହି ଲହୁଣୀ 5-10 ବର୍ଷ ଖାଇବ, ତାପରେ ସେ କିଣିକି ନେଇ କ'ଣ ଖାଇବେ ତାଙ୍କ ପାଖରୁ, ଆଉ ତ କିଛି ନଥାଏ। ଆଉ ଆମେ ଷ୍ଟାର୍ଟିଂରୁ ଯୋଉମାନେ ଗୁରୁ ବିକୁଛନ୍ତି ଆମେ ଯଦି ସେଇଠି ହିଁ ବନ୍ଦ କରିବା ଆମ ହିନ୍ଦୁ ମାନଙ୍କୁ, ତାହେଲେ ସବୁ କିଛି କାବଜାରେ ଆସିବ, ହେଲା କି। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ କ'ଣ କଲେ, ଆପଣଙ୍କ ମତାମତ ଦିଅନ୍ତୁ। ସରକାରକୁ ବି ଆମର ମୋହନ ମାଝୀ ବହୁତ ଭଲ କାମ କରୁଛନ୍ତି, ତାଙ୍କୁ ବି ଟ୍ୟାଗ କରନ୍ତୁ, ଯେହେତୁ ଗୁରୁ ଆଉ ବିକା ନ ହଉ, କଟା ନ ହଉ, ଏମିତି କିଛି ଆଉ ଆମେ ଆମ ହିନ୍ଦୁଙ୍କ ହୋଟେଲରେ ଆମେ ଆଉ ନ ଖାଉ। ରହିଲି, ଜୟ ଶ୍ରୀରାମ। ଆଉ ନିଶ୍ଚିତ ଭାବରେ କମେଣ୍ଟ କରିବେ ଗୁରୁ କ'ଣ କେମିତି କଟା ହେବେନି, ବିକା ହେବେନି। ଜୟ ଶ୍ରୀରାମ।